ଅଙ୍ଗ ଉପରେ ଚର୍ମ ଟାଇଟ୍ ଅଛି ଏବଂ ତାହା ଯୋଗୁଁ ପୁରୁଷମାନେ କିପରି ସେକ୍ସୁଆଲ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ତାହା ମୁଁ ଏହି ଭିଡ଼ିଓରେ ବୁଝାଇବି। ମୁଁ କ୍ରାନ୍ତି କୁମାର ରେଡ୍ଡି, କନସଲଟାଣ୍ଟ ଏଣ୍ଡ୍ରୋଲୋଜିଷ୍ଟ, ଜୟ ଏଣ୍ଡ୍ରୋଲୋଜି ମେନ୍ସ ହେଲ୍ଥ, ବିଶାଖାପଟ୍ଟନମ। ପ୍ରଥମେ ଅଙ୍ଗ ଉପରେ ସ୍କିନ୍ ଟାଇଟ୍ ଥାଇ ଫ୍ରିରେ ପଛକୁ ନ ଗଲେ ଶୀଘ୍ର ସ୍ଖଳନର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଅଙ୍ଗ ଉପରେ ଚର୍ମ ଫ୍ରିରେ ମୁଭ୍ ହେଲେ ଇରେକ୍ସନ୍ ବେଶୀ ସମୟ ରହିଥାଏ। ଆପଣ ଇନସର୍ଟ କରିବା ପ୍ରତିଥର ସ୍କିନ୍ ଫ୍ରି ଥିଲେ ଅଙ୍ଗ ଫ୍ରିରେ ଭିତରକୁ ଯାଏ ଏବଂ ସମ୍ଭୋଗରେ କୌଣସି ସମସ୍ୟା ନଥାଏ। ତାହାର ବିପରୀତ ସ୍କିନ୍ ଟାଇଟ୍ ଥିଲେ ଇନସର୍ଟ କରିବା ବେଳେ ଅଙ୍ଗରେ ବ୍ୟଥା ହୋଇଥାଏ। ତାହା ଯୋଗୁଁ ସେକ୍ସ ଉପରେ କନସେନ୍ଟ୍ରେସନ୍ କମିଯାଏ। ଅଙ୍ଗ ଉପରେ ସ୍କିନ୍ ଟାଇଟ୍ ଥିବା ଯୋଗୁଁ ସ୍କିନ୍ ପଛ ଭାଗ ସଫା ନ କଲେ ଅଙ୍ଗ ତଳେ ଥିବା ହେଡ଼୍, ତାହାକୁ ଗ୍ଲାଣ୍ଡ କୁହନ୍ତି, ଏହି ହେଡ଼୍ ସେନ୍ସିଟିଭ୍ ହୋଇଯାଏ। ହେଡ଼୍ ସେନ୍ସିଟିଭ୍ ହେବା ଯୋଗୁଁ ଭବିଷ୍ୟତରେ ଶୀଘ୍ର ସ୍ଖଳନର ସମ୍ମୁଖୀନ ହେବାକୁ ପଡ଼େ। ତୃତୀୟତଃ, ଏହି ହେଡ଼୍ ସେନ୍ସିଟିଭ୍ ହେବା ଯୋଗୁଁ ଇନଫେକ୍ସନ୍ ବି ହୋଇଥାଏ। ତାହା ସିମେନ୍ସ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ଟେଷ୍ଟିସ୍ରେ ଇନଫେକ୍ସନ୍ ହୋଇଯାଏ। ସଫା ନ କରିବା ଯୋଗୁଁ ସିମନ୍ ଇନଫେକ୍ଟେଡ଼୍ ହେବା ପରେ ସ୍ପର୍ମ କାଉଣ୍ଟ କମିଯାଏ ଏବଂ ସ୍ପର୍ମ ମୁଭମେଣ୍ଟ ବି କମିଯାଏ। ତେଣୁ ଭବିଷ୍ୟତରେ ସନ୍ତାନ ପ୍ରାପ୍ତିର ସମ୍ଭାବନା କମିଯାଏ। ସିମନ୍ ଇନଫେକ୍ସନ୍ ଯଦି ଆପଣଙ୍କ ଠାରୁ ଆପଣଙ୍କର ପାର୍ଟନରକୁ ସ୍ପ୍ରେଡ୍ ହେଲେ ୟୁରିନ୍ ଇନଫେକ୍ସନ୍, ହ୍ୱାଇଟ୍ ଡିସଚାର୍ଜ, ପରିସ୍ରା ସମୟରେ ଜଳିବା ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ଏହି ସମସ୍ୟାର ସମୟ ନିର୍ଦ୍ଧାରିତ ବୈଜ୍ଞାନିକ ସମାଧାନ ଜୟ ଏଣ୍ଡ୍ରୋଲୋଜିରେ ଅଛି। ଆପଣଙ୍କର ସମସ୍ୟାକୁ ପରୀକ୍ଷଣ କରି ତା ଅନୁସାରେ ଟ୍ରିଟମେଣ୍ଟ କରାଯାଏ। ବେଷ୍ଟ ଅପସନ୍ ହେଉଛି ଶୁନ୍ତି ଅପରେସନ୍। ଶୁନ୍ତି ଅପରେସନ୍ କରାଇବା ଯୋଗୁଁ ୱାନ୍ସ ଫର୍ ଅଲ୍ ଏହି ସମସ୍ୟାର ସମାଧାନ ମିଳିଥାଏ। ଏହି ଅପରେସନ୍ ଯୋଗୁଁ ଆପଣ ଏବଂ ଆପଣଙ୍କର ପାର୍ଟନର ଭଲ ଭାବରେ ସମ୍ଭୋଗ କରି ସନ୍ତାନ ସୁଖ ବି ପାଇପାରିଥାନ୍ତି। ଯୋଗାଯୋଗ କରନ୍ତୁ, ଜୟ ଏଣ୍ଡ୍ରୋଲୋଜି, ବିଶାଖାପଟ୍ଟନମ। ଧନ୍ୟବାଦ।